ରୋଗ ସକଳ ଦୁଃଖର କାରଣ। ରୋଗମୁକ୍ତ ସୁସ୍ଥ ଶରୀର ମଣିଷର ସବୁଠୁ ବଡ଼ ସମ୍ବଳ। ଏଥରର ମହା ଉପାୟରେ କାହିଁକି ଆସେ ମାରାତ୍ମକ ରୋଗ? ଡକ୍ଟର ମନୋଜ ଲେଙ୍କାଙ୍କ ସହିତ ଦେଖନ୍ତୁ ଲାଇଭରେ କଥା ହୁଅନ୍ତୁ। ମହା ଉପାୟ ସମସ୍ୟା ସମାଧାନର ସରଳ ସୂତ୍ର 14 ସେପ୍ଟେମ୍ବର ଶନିବାର ସକାଳ 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।